ପଇସା ଲୋକଙ୍କୁ ସୁଖ ଦେଇପାରି ନାହିଁ। ମୁଁ ଯେତେବେଳେ ପଶିଲି ମୋତେ ବହୁତ ଭଲ ଲାଗିଲା। ନେଚୁରାଲ ଏନଭାରମେଣ୍ଟ ବିଗ୍ ଏନଭାରମେଣ୍ଟାଲ ପ୍ରଫେସର ସାଇଣ୍ଟିଷ୍ଟ ଆମେ ପ୍ରକୃତି ସହିତ ଆମେ ସମସ୍ତେ ପ୍ରକୃତିକୁ ଭଲ ପାଉ। ପ୍ରକୃତିକୁ ଆମେ ସମସ୍ତେ କାହିଁକି ଭଲ ପାଉ ନା ଆମେ ପ୍ରକୃତିରୁ ଆସିଛୁ। ପାଣି ପବନ ଅଗ୍ନି ବାୟୁ ଆକାଶ ପୃଥିବୀ ଏବଂ ପଞ୍ଚଭୂତର ଏହି ଶରୀରର ସମାହାର ତା ସହିତ ରହିଛି ମନ ବୁଦ୍ଧି ଆଉ ଅହଂକାର। ତେଣୁ ଏଇଟା ହେଉଛି ଆମର ନିଜର ପ୍ରକୃତି। ତେଣୁ ପ୍ରକୃତିକୁ ଦେଖିଲେ ନଦୀକୁ ଦେଖିଲେ ସମୁଦ୍ରକୁ ଦେଖିଲେ ମନ୍ଦିରକୁ ଗଲେ ଆମକୁ ନିଜକୁ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ପରିବେଶକୁ ଆସିଲି ମୁଁ ପ୍ରଥମ ଥର ଆସିଲି ତେଣୁ ମୋତେ ଭଲ ଲାଗିଲାନି। ସେ ନାଇସ୍ ଏନଭାରମେଣ୍ଟରେ ସବୁ ପିଲାମାନେ ସବୁ ଏଠି ଅଛନ୍ତି। ଦେଖିଲି ଏଣ୍ଟ୍ରାନ୍ସରେ ଦେଖିଲି ଏଜୁକେସନ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେପନ୍ ବାଇ ହ୍ୱିଚ୍ ୟୁ କ୍ୟାନ୍ ଚେଞ୍ଜ ଦ ୱାର୍ଲ୍ଡ। ବଟ୍ ଡୁ ୟୁ ନୋ ୱାଟ୍ ଟୁ ଡୁ ଟୁ ଚେଞ୍ଜ ୟୋର୍ ଇନର୍ ୱାର୍ଲ୍ଡ ଟୁ ବି ପରମାନେଣ୍ଟଲି ହ୍ୟାପି ଆଣ୍ଡ ପ୍ରସ୍ପରସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ। ଏଜୁକେସନ୍ ଗିଭ୍ସ ୟୁ ଦ ନଲେଜ୍ ଟୁ ଟେକଲ୍ ଦ ଆଉଟର୍ ୱାର୍ଲ୍ଡ ରାଇଟ୍। ଆମେ ପାଠ ପଢ଼ୁଛେ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ବାୟୋଲୋଜି ଜୁଲୋଜି ଯାହା ବି ପଢ଼ିକିରି ଆମେ ସେ ଜ୍ଞାନରେ